ନାହିଁ ଚାରକୋଳି ସବୁ ଖାଇକି ସଫା କରିଦେଇଛନ୍ତି। ଆମର ଇଏ ଏଇ ଗଛକୁ ଚଢିଛନ୍ତି। ସେଠି କେତେଟା ଚାରକୋଳି ଅଛି ସେ ଅଗରେ? ଚାରିଟା ତାହେଲେ ଚାରକୋଳି 4 ବର୍ଷ ହେଲା ଖାଇନାହିଁ। ଏନେ କୋଳି ଆଉ କି କରିବେ? ଗୋଟେ ଖୋଜିଲା ବାଲଥିଲି ଆପଣଙ୍କର ଆସିକି ପହଞ୍ଚି ଯାଇଛି। ଚାରକୋଳି ମିଳୁନାହିଁ। ଆଉ 4 ବର୍ଷ ହେଲା ମୁଁ ଚାରକୋଳି ଖାଇନାହିଁ ପରା। ଏତେ ବଡ ଗଛଟା ଭାରି ଟେଷ୍ଟି। ये सारा उड़ीसा का पावा चारकोली। ଗଛ ଦେଖିବେ ପୁରା ନଣ୍ଡା କିଛି ନାହିଁ। बे नंडा गछर केते फळ? ଏ ଭିडिଓରେ ଜଣା ପଡୁନି ଜୁମ କଲା ବେଳକୁ ଚାରକୋଳି ଗଛ। देख तो 3टा खाली 4टा काढिली। ହଉ ପଳେଇବା ଭିତର ଆଡେ କେଡେ ଯିବା।